ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନିକି ଆଜି ଯାଇଥିଲେ ମାର୍କେଟ। ନିକି ମାର୍କେଟ ଯାଇଥିଲ? ଏଇଟା କମଳା ଚକୋଲେଟ୍, ଛୋଟବେଳେ ଆମେ ଖାଉଥିଲେ। ଏଇଟା ଦେଖନ୍ତୁ ଜେଲି ଆଣିଛି, ଗୋଡ଼ି ଚକୋଲେଟ୍। ଏଇଟା ଯେଉଁ ଛୋଟବେଳେ ଖାଉଥିଲେ ଆମେ ସବୁ, ଏବେ ସେଇଭଳିଆ କ୍ୟାଣ୍ଡି ଟାଇପ୍ର। ଆଉ କ'ଣ ଆସିଛି? କଇଁଆ ଆଣିଛି, ପାନ ମସଲା ଗୋଡ଼ି ଟାଇପ୍ର। ଏଇଟା ଚକୋଲେଟ୍, ଏଇଟା ଚକୋଲେଟ୍ ଆସିଛି। ଏଇଟା ଜୁସ୍ ଆସିଛି, ଚକୋଲେଟ୍ କଏନ୍ ଆସିଛି, କ୍ରିମ୍ ବିସ୍କୁଟ୍ ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନିକି ଯାଇଥିଲେ ମାର୍କେଟ, ଚିକିକି ଯାଇଥିଲେ ଦିଅଣ, ତାଙ୍କ ପସନ୍ଦର ସବୁ ଜିନିଷ ଆଣିଛନ୍ତି। ସବୁ ବଢ଼ିଆ ବଢ଼ିଆ ଜିନିଷ ଆସିଛନ୍ତି, ଦେଖନ୍ତୁ ସବୁ 10 ଟଙ୍କିଆ ପ୍ୟାକେଟ୍ ସବୁ କଇଁଆ। ଏଇଟା ଦେଖନ୍ତୁ ଚକୋଲେଟ୍ ବାଲା ଆସିଛି, ଏଇଟା ନିକିର ଫେଭରାଇଟ୍। ଏଇଟା ଦେଖନ୍ତୁ ଚକୋଲେଟ୍ ଆସିଛି, ଏଇଟା ବଢ଼ିଆ ବାଲା ଫ୍ଲେଭର୍ର, କଲର୍ ୱାଇଜ୍ ବି ସୁନ୍ଦର ଲାଗୁଛି। ନିକି ଆଣ୍ଡ ଚିକି ଦୁଇ ଜଣ ଖାଇବେ। ଏଇଟା ପାନ ମସଲା ଟାଇପ୍ର ପଡ଼େ, ଏଇଟା ଏଇଟା ବି ସୁନ୍ଦର ଲାଗୁଛି ଚକୋଲେଟ୍। ଏଇଟା ବି ଦେଖିପାରୁଥିବେ ନିକିର ସବୁ ଫେଭରାଇଟ୍ ଜିନିଷ ସବୁ ଆସିଛି, ନିକି ଆଣ୍ଡ ଚିକିର ଜେଲି ଟାଇପ୍ର ସବୁ ଆମେ ଯେଉଁ ଛୋଟବେଳେ ସବୁ ଖାଉଥିଲୁ ସେ ଜିନିଷ। ଏଇଟା କ୍ରିମ୍ ବିସ୍କୁଟ୍ ଆସିଛି, କଇଁଆ ଖାଇସାରିଲେଣି, ଦେଖନ୍ତୁ ଖୋଲିକି। ଏଇଟା ହେଉଛି ଟଙ୍କିକିଆ କଏନ୍ ଟାଇପ୍ର ଚକୋଲେଟ୍, ଏଇଟା କଭର୍ଡ଼ ହେଇଛି, କହୁଛି ବହୁତ ସୁନ୍ଦର ଲାଗୁଛି ଚକୋଲେଟ୍ଟା। କ'ଣ ଦଉଛ କଇଁଆ? ମଜା ଆସିଗଲା ଛୋଟବେଳର ମଜା। ଚିକି କ'ଣ ଖାଉଛ ତମେ? କ୍ରିମ୍ ବିସ୍କୁଟ୍, କ୍ରିମ୍ ବିସ୍କୁଟ୍ ଖାଉଛନ୍ତି। ସବୁଠୁ ବଢ଼ିଆ ଛୋଟବେଳେ ଆମେ ଏଇ ଯେଉଁ ଦେଖୁଥିବୁ ଅରେଞ୍ଜ ଚକୋଲେଟ୍, ଆଜି ପର୍ଯ୍ୟନ୍ତ ବି ବିକ୍ରି ହେଉଛି। 10 ଟଙ୍କିଆ ପ୍ୟାକେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ପ୍ୟାକିଂ ହେଇଛି। 10ଟା ଅଛି, ଦେଖିଲେ ସବୁ